सर्वमंगल्य मंगल्य शिवे सर्वार्थ साधिके शरण्यं त्र्यंबके गौरी नारायणी नमस्तुते। जा देवी सर्वभूतेषु शक्तिरूपेण संस्थिता नमस्तस्यै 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 नमः नमः। जा देवी सर्वभूतेषु भृतरूपेण संस्थिता नमस्तस्यै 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 नमः नमः। जा देवी सर्वभूतेषु कर्मरूपेण संस्थिता नमस्तस्यै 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 नमः नमः। मांकर धरापृष्ठ को आगमन जेतेबेले करंती सी एक स्वतंत्र परिवेश नहीं आसन। आपण अनेक पूजा पार्वण अनुभव करुछन किंतु शारदीय आश्विन मासर पूजा जेतेबेले आसे परिवेश धरित्री पाणीपाग सबकिछि माँ बदलि दियंते। गोटे साधारण लोकटे अनुभव करे माँकर आगमन हेला ए आपण टिके आपण हृदय को पचारंतु। जय जगन्नाथ टीवी रे बसी देखुचंती संध्या समय रे परमशास्त्र भागवत रु आपण श्रवण करी संपूर्ण भावे महाप्रभुंकर से क्षेत्र प्रभुंकर सत्ता स्वरूप भितरे अछंती। मुंड उपरे समस्तंकर आनंदर उत्स मांकर आगमन षोल दिनात्मक पूजा आरंभ हो जाइचंती किंतु आसिन मासर देवी पूजार अनुभव समस्ते पाइथांती। कारण शीत टिके आगमन करुथिबे शीतुआ शीतुआ सका लगुव आगे तो दुर्गा पूजा समय शीत पड़ जाए तेणु ये शारदीय माँ भगवती उपासना प्रत्येक मनरे गोटे भक्तिभाव शक्ति शक्तिभाव सृष्टि होता है। कारण शक्ति द्वारा ही भक्ति शक्ति नथिले आपण कौनसी प्रकार अनुभव पाइबे नि। मूल हेउची शक्ति तेणु शक्तिंकर उपासना देवी उपासना आसीन मास एक स्वतंत्र पार्वण ये पार्वण को आबाल वृद्ध वनिता सर्वत्र सहर ठारु ग्राम पर्यंत एभली एक परिवेश माँ करि दियंती। माँकर कृपा लाभ करी समस्ते तांकर जीवन को सुखमय शांति आनंदमय करी दियंते। माँक पादपद्मरे से प्रार्थना करते माँ आसीछ धरापृष्ठ को करुणामय अभय प्रदायिनी कारण तांक करुणा बिना किछि हबनी तांक अभय न आसिले किछि हबनी से ही अभय प्रदायिनी अर्णदात्री कहतु अभय प्रदायिनी कहतु शरणा शरणादात्री कहतु सी ही माँ होती जगज्जननी करुणामयी सकल क्षेत्र मध्य पुरुषोत्तम क्षेत्र ए क्षेत्र मध्य देवींकर उपासना ए क्षेत्र मध्य देवी उपासना शक्त उपासना स्वतंत्र आसीन मास अन्यत्र अन्य दिन मानक श्रीक्षेत्र शक्ति उपासना प्रचलित रही आसीन मास रे विशेष भाव शारदीय भगवती षोल दिनात्मक षोडश दिनात्मक पूजा अवसर में प्रत्येक शक्तिपीठ चलचंचल हो उठती श्रीक्षेत्र मध्य कारण सकल क्षेत्र मध्य श्रेष्ठ पुरुषोत्तम क्षेत्र जुग जुग धरी स्वयं पुरुषोत्तम श्री जगन्नाथ दारु ब्रह्म रूप से परम पावन क्षेत्र में विराजमान करुछन दारु ब्रह्मंकर सानिध्य लाभ करी ए क्षेत्र महातीर्थ रे परिणत होई केवल प्रभुंकर सानिध्य द्वारा ही महातीर्थ ये पृथ्वी आकाश स्वर्ग रे मुक्तिप्रद जो शारद त्रिकोटी संख्यक तीर्थ अछंती सेमानक मध्यरे पुरुषोत्तम क्षेत्र तीर्थराज रूपे प्रसिद्धि रहिछंती। विचार कले ए क्षेत्र संपर्क जेतेबेले धर्मशास्त्र ग्रंथ पुराण मानक पढ़ुचंती केते विस्मय होचंती सतरे केते पावन ये पवित्र ये क्षेत्र शारद त्रिकोटी संख्यक तीर्थ सेमानक मध्यरे
ଶାରଦ ତ୍ରିକୋଟି ସଂଖ୍ୟକ ତୀର୍ଥକୁ ଆପଣ ଦେଖିବାର ସମର୍ଥ ହେବେ ନାହିଁ। କାରଣ ଏଭଳି କିଛି ତୀର୍ଥ ଅଛନ୍ତି ଗୁପ୍ତ, ଏଭଳି କିଛି ତୀର୍ଥ ଅଛନ୍ତି ଲୁକାୟିତ ଅଦୃଶ୍ୟ, ଯେଉଁ ତୀର୍ଥକୁ ଆପଣ ଦର୍ଶନ ନାମ ରହିଛି ଦର୍ଶନ କରିପାରିବେ ନାହିଁ, ଅଦୃଶ୍ୟ ହୋଇଛନ୍ତି, ଗୁପ୍ତ ଭାବରେ ଅଛନ୍ତି, ଗୁପ୍ତ ଭାବରେ ପ୍ରବାହିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଶାରଦ ତ୍ରିକୋଟି ସଂଖ୍ୟକ ତୀର୍ଥ ମଧ୍ୟରେ ଗଣନା କରାଯାଏ। ଆପଣ ସମସ୍ତ ଶାରଦ ତ୍ରିକୋଟି ସଂଖ୍ୟକ ତୀର୍ଥକୁ ନା ଦର୍ଶନ କରିପାରିବେ ନା ତାଙ୍କର ଉପାସନା କରିପାରିବେ, କିନ୍ତୁ ଗୋଟିଏ ସ୍ଥାନରେ ଆସି ପରମ ପବିତ୍ର ପାବନ ମହାପ୍ରଭୁଙ୍କର ଏଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆପଣ ଦେଖୁଛନ୍ତି ସନ୍ଧ୍ୟା ପହର ବ୍ରାହ୍ମମୁହୂର୍ତ୍ତ ସମୟ ମଧ୍ୟାହ୍ନ ସମୟ ପ୍ରତ୍ୟେକ ସମୟରେ ଭକ୍ତଙ୍କର ଯାତାୟତ ଆଗମନ ଆଣୁଛି କିଏ, ସେ ଗୋଟିଏ ଠାକୁର ପ୍ରଭୁ, ସେ ହେଉଛନ୍ତି ମହାନାୟକ। ତାଙ୍କରି ଦ୍ୱାରା କହ୍ନି ପାଇଁ ଗାଈ ଗୋଠ ସୁନ୍ଦର, ସେମିତି ଏ ସବୁର ମୂଳରେ ପ୍ରଭୁ ଜଗନ୍ନାଥ। ତେଣୁ ଆପଣ ଯଦି ଶାରଦ ତ୍ରିକୋଟି ସଂଖ୍ୟକ ତୀର୍ଥ ଦର୍ଶନ କରିବାର ସମ୍ଭବ ନୁହଁ, ଗୋଟିଏ କେବଳ ପୁରୁଷୋତ୍ତମ କ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ରରେ ତୀର୍ଥରାଜ ରୂପେ ଯିଏ ପ୍ରସିଦ୍ଧ ଲାଭ କରିଛନ୍ତି ମହୋଦଧି, ସେ ମହୋଦଧିରେ ଯଦି ସ୍ନାନ କରିବେ ଦର୍ଶନ କରିବେ ଜଳସିଞ୍ଚନ ହେବେ, ଶାରଦ ତ୍ରିକୋଟି ସଂଖ୍ୟକ ତୀର୍ଥର ପୁଣ୍ୟତା ଆପଣ ପାଇଯିବେ। ତେଣୁ କେତେ ଇଏ କ୍ଷେତ୍ରର ମହିମା ଦେଖନ୍ତୁ, ସମସ୍ତ ଭୁବନ ମଧ୍ୟରେ ଏକ ଏତାଦୃଶ ଇଏ ତୀର୍ଥ ଦୃଷ୍ଟି ପଥାରୂଢ଼ ହୁଅନ୍ତି ନାହିଁ। କହିଛେ କିଛି ତୀର୍ଥ ଗୁପ୍ତ ରହନ୍ତି ଦେଖିପାରିବେନି, କିଛି ତୀର୍ଥ ଜଳ ଦେଖିପାରିବେନି, ତୀର୍ଥ ତ ପ୍ରଭାବିତ ନାହାନ୍ତି, ସେ ଗୁପ୍ତ ଭାବରେ ଅଛନ୍ତି। ସମସ୍ତ ଗୁପ୍ତ, ସମସ୍ତ ମୁକ୍ତ, ସମସ୍ତ ସୁପ୍ତ ତୀର୍ଥରାଜ ମହୋଦଧିରେ। ତେଣୁ କାଳିଆ ସାଆନ୍ତ ଏଭଳି ଏକ କ୍ଷେତ୍ର କରିଛନ୍ତି, ଏଭଳି ଏକ ଧାମ କରିଛନ୍ତି, ଏଭଳି ଏକ ନାମ ବହନ କରିଛନ୍ତି, ଏଭଳି ଏକ ତୀର୍ଥରାଜ କରିଛନ୍ତି, ଯେଉଁଠିକି ଆସିଲେ ଆପଣ ସମସ୍ତ ସକଳ ତୀର୍ଥର ପୁଣ୍ୟତା ଆପଣ ପାଉଛନ୍ତି। ସମସ୍ତ ଭୁବନ ମଧ୍ୟରେ ଏତାଦୃଶ ତୀର୍ଥ ଦୃଷ୍ଟି ପଥାରୂଢ଼ ହୁଅନ୍ତି ନାହିଁ। ଯେଉଁ ବ୍ୟକ୍ତି ଏହି ପବିତ୍ରତମ ତୀର୍ଥକୁ ପରିତ୍ୟାଗ କରି ଲୋଭ ଲାଳସାବଶତଃ ଅନ୍ୟ ତୀର୍ଥ ପ୍ରତି ଅଭିଳାଷୀ ହୁଏ, ସେ ନିଶ୍ଚୟ ବିଷ୍ଣୁ ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୋଇଥାଏ। ନିଶ୍ଚିତ ବିଷ୍ଣୁ ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୋଇଥାଏ। ତେଣୁ ଭଗବାନଙ୍କ ଦର୍ଶନ ଏଠି ଭଗବାନଙ୍କର ସହିତ ମିଳନ ହୁଏ, ପର ବ୍ରହ୍ମ ବ୍ରହ୍ମ ବ୍ରହ୍ମାଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ, ଯେଉଁ ବ୍ରହ୍ମ ଅଣ୍ଡ ବ୍ରହ୍ମାଣ୍ଡ, ସେ ବ୍ରହ୍ମ ହେଉଛନ୍ତି ଭଗବାନ ପରମ ବ୍ରହ୍ମ। ତାଙ୍କର ଏ ଯେଉଁ ସବୁ ସୃଷ୍ଟି, ସବୁ ସୃଷ୍ଟି ଯେଉଁ 14 ଭୁବନ କୁହନ୍ତୁ, ସମସ୍ତ ଭୁବନ କୁହନ୍ତୁ, ତା ଭିତରେ ଯିଏ ପ୍ରଭୁଙ୍କର କ୍ଷେତ୍ର କଥା ଚିନ୍ତା କରେ, ଆଜି ସେଇମାନେ ଆସିଛନ୍ତି ଯେଉଁମାନେ ପ୍ରଭୁଙ୍କ ଅନ୍ତର ଭିତରେ ଡାକନ୍ତି। ଆଉ ପ୍ରଭୁ ମଧ୍ୟ ପ୍ରତ୍ୟେକଙ୍କୁ ଥରେ ଥରେ ସୁଯୋଗ ଦିଅନ୍ତି, କେହି ଏମିତି ନାହିଁ ଯେ ପୁରୀକି ଆସି ପ୍ରଭୁଙ୍କୁ ଦର୍ଶନ କରିବ ନାହିଁ ବୋଲି। ପ୍ରଭୁଙ୍କୁ ଖୋଜିଲେ, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ନେଇ ଆସିଲେ, ପାଖରେ ପଇସା ଥାଉ ପାଖରେ ପଇସା ନଥାଉ ପ୍ରଭୁ ନେଇ ଆସିଲେ। ତେଣୁ ଯେଉଁଠି ଯେଉଁ କ୍ଷେତ୍ରକୁ ଆମେ କହୁଥିଲେ କ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରର ଅଷ୍ଟଚଣ୍ଡୀ ସାକ୍ତ ଉପାସନା, ଏଠି ମା ଦକ୍ଷିଣ କାଳୀ ଅଛନ୍ତି, ଏଠି ଶ୍ୟାମା କାଳୀ ଅଛନ୍ତି, ଏଠି ହରଚଣ୍ଡୀ ଆଲାମଚଣ୍ଡୀ ରାମଚଣ୍ଡୀ, ପ୍ରତ୍ୟେକ ଆମେ ଶ୍ରୀକ୍ଷେତ୍ରରେ ଆମେ ଉପାସିତ ହୋଇଥାନ୍ତି। ପରମ ଶକ୍ତିମୟୀ ଦେବୀ ଗୌରୀ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ପୁରୁଷୋତ୍ତମ କ୍ଷେତ୍ରର ଅଷ୍ଟ ଦିଗରେ ଅବସ୍ଥାନ କରିଛନ୍ତି। ଏଇ ଆଶ୍ୱିନ ମାସରେ ହିଁ ଆମେ ଅନୁଭବ କରୁ ମାଙ୍କର ଆଗମନ। ପରମ ଶକ୍ତିମୟୀ ଦେବୀ ଗୌରୀ, ପରମ ଶକ୍ତିମୟୀ ଦେବୀଙ୍କର ଅଷ୍ଟପ୍ରକାର ମୂର୍ତ୍ତି ଧାରଣ କରି ପୁରୁଷୋତ୍ତମ କ୍ଷେତ୍ର ଅଷ୍ଟ ଦିଗରେ ଅବସ୍ଥାନ କରିଛନ୍ତି। ତେଣୁ
ଏହି ଭୀଷଣ ରୂପା ଅଷ୍ଟଶକ୍ତି ଦ୍ୱାରା ଅନ୍ତର୍ବେଦୀ ସର୍ବତ୍ୱ ଭାବେ ସୁରକ୍ଷିତ ହୋଇଛି। ସେଇ ଉଗ୍ର ରୂପା ଅଷ୍ଟଶକ୍ତି ମାନେ ଆପଣ କହିବେ ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତି କିଏ, ଅଷ୍ଟଚଣ୍ଡୀ କିଏ? ବଟମୂଳରେ ଯିବେ, ମଙ୍ଗଳାଙ୍କୁ ଦର୍ଶନ କରିବେ, ପଶ୍ଚିମରେ ବିମଳାଙ୍କର ଦର୍ଶନ କରିବେ, ଶଙ୍ଖକ୍ଷେତ୍ରର ପୃଷ୍ଠଭାଗ ବାୟୁକୋଣରେ ସର୍ବମଙ୍ଗଳାଙ୍କର ଦର୍ଶନ କରିବେ ଏବଂ ଉତ୍ତର ଦିଗକୁ ଗଲେ ଅର୍ଦ୍ଧାଶିନୀଙ୍କର ଦର୍ଶନ କରିବେ। ତା ସହିତ ଅଲମ୍ବା ବା ଆଲମ୍ବା ଆଲାମଚଣ୍ଡୀ ଦର୍ଶନ କରିବେ, ଦକ୍ଷିଣରେ କାଳରାତ୍ରି ଏବଂ ପୂର୍ବ ଦିଗରେ ମରିଚିକା ଓ କାଳରାତ୍ରିଙ୍କ ସହିତ ପଶ୍ଚାତ ଭାଗରେ ନୈରତ୍ୟ କୋଣରେ ଚଣ୍ଡରୂପା। ଏ ଦେବୀମାନେ ଉଗ୍ର ରୂପା ହୋଇଥିବାରୁ ଏମାନଙ୍କୁ ଚଣ୍ଡୀ ବୋଲି କୁହାଯାଏ। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା କାଳରାତ୍ରି ଦକ୍ଷିଣାଶ୍ୟାଂ ପୂର୍ବ ଶାନ୍ତି ମରିଚିକା। ତେଣୁ ବଟମୂଳରେ ମଙ୍ଗଳା ଦର୍ଶନ କରିବାକୁ ଭକ୍ତମାନେ ମଧ୍ୟ ଜାଣନ୍ତି, ଦର୍ଶନ କରନ୍ତି। ମଙ୍ଗଳା ସର୍ବମଙ୍ଗଳା ବିମଳା ଏ ମାଆଙ୍କର ମଧ୍ୟ ଦର୍ଶନ, ସ୍ୱତନ୍ତ୍ର ଭାବରେ ବିମଳାଙ୍କ ପୀଠରେ ଷୋଳ ପୂଜାର ଆୟୋଜନ, ପ୍ରତ୍ୟେକ ଅଷ୍ଟ ଚଣ୍ଡୀ ଯେଉଁ ଅଛନ୍ତି ଅଷ୍ଟଶକ୍ତି ସେମାନଙ୍କ ମଧ୍ୟ ଷୋଳ ପୂଜା ସ୍ୱତନ୍ତ୍ର ଭାବରେ, ଚଣ୍ଡୀ ପାଠ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭାବରେ ଉପାସନା, ମହାପ୍ରସାଦ ଦର୍ଶନ ପୁନର୍ବାର ଆମେ କରୁଛେ, ଅର୍ଣ୍ଣବ୍ରହ୍ମଙ୍କର ଦର୍ଶନ, ପେଟ ପୁରିଯାଏ ମହାପ୍ରସାଦ ଅଭଡ଼ା ଦର୍ଶନ କରିଦେବେ, ଅଭଡ଼ାକୁ ଦର୍ଶନ କରିଦେବେ ପେଟ ପୁରିଯିବ, ପ୍ରଭୁଙ୍କୁ ଦର୍ଶନ କରିଦେବେ ମନ ପୁରିଯିବ। ଏଠି ଗୋଟିଏ ସର୍ବତ୍ର ଯେଉଁ ସ୍ଥାନକୁ ଯିବେ କ୍ଷୁଦା ଲାଗିଲେ ଖାଇବା ପରେ ଶାନ୍ତି ଲାଗିଥାଏ, ଖାଦ୍ୟ ପାଖରେ ବସିଗଲେ ଶାନ୍ତି ଆସିନଥାଏ। ଆପଣଙ୍କୁ ପ୍ରଚୁର ଭୋକ ହେଉଥିବ, ଆପଣ ଖାଦ୍ୟ ପାଖକୁ ଯିବେ, ବସିଗଲେ ଭୋକ ବଢ଼ିଯିବ ନ ଖାଇଲା ପର୍ଯ୍ୟନ୍ତ। କିନ୍ତୁ ମହାପ୍ରଭୁଙ୍କର ଏଭଳି ଏକ ଦୁର୍ଲଭ ସେ ମହାପ୍ରସାଦ ଆପଣ ଦର୍ଶନ ଯେତେବେଳେ କରିଦେବେ, ଆଘ୍ରାଣ କରିଦେବେ, ବାସ୍ନାକୁ ଶୁଙ୍ଗିଦେବେ, ପେଟ ପୁରିଯିବ। ସେଇଥିପାଇଁ କୁହାଯାଏ ଏଠି ମହାପ୍ରସାଦକୁ ଦର୍ଶନ କରିଦେଲେ ପେଟ ପୁରିଯାଏ, ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ପୁରିଯାଏ। ଏଠି ପେଟ ଶାନ୍ତି ମନ ଶାନ୍ତି କେଉଁଠି ନା ପ୍ରଭୁଙ୍କ ପାଖରେ, କ୍ଷେତ୍ରରେ। ସେଇ କ୍ଷେତ୍ରର ଯେତେବେଳେ କଥା ଆମେ କହୁଛେ ଅଷ୍ଟଚଣ୍ଡୀ ବା ପୁରୁଷୋତ୍ତମ କ୍ଷେତ୍ରର ଅଷ୍ଟଶକ୍ତି ବଟମୂଳରେ ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ରହିଥିବା ଅଷ୍ଟଚଣ୍ଡୀଙ୍କ ମାନଙ୍କ ମଧ୍ୟରୁ ଦୁଇ ଦେବୀଙ୍କର ଶ୍ରୀମନ୍ଦିର ବେଢ଼ାରେ ଅବସ୍ଥାନ କରୁଛନ୍ତି। ଯେଉଁ ଅଷ୍ଟଚଣ୍ଡୀମାନେ ରହିଛନ୍ତି ଦୁଇ ଜଣ ମନ୍ଦିର ଭିତରେ ଦୁଇ ଦେବୀ ଶ୍ରୀମନ୍ଦିର ବେଢ଼ାରେ ଅବସ୍ଥାନ କରୁଛନ୍ତି, ସେମାନେ ହେଲେ ମଙ୍ଗଳା ଏବଂ ବିମଳା। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା କଳ୍ପବଟ ମୂଳରେ ଦେବୀ ମଙ୍ଗଳାଙ୍କର ଭବ୍ୟ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିର ସୂତ୍ରଲିପି ଅନୁଯାୟୀ ଏହି ମନ୍ଦିର ସ୍ୱତନ୍ତ୍ର ଭାବରେ ତାଙ୍କର ମଧ୍ୟ ଉପାସନା ହୋଇଥାଏ। ତେଣୁ ଦୃଶ୍ୟମାନ ମନ୍ଦିରଟି ଦେଖିବେ କେତେବେଳେ ନା, ଆପଣ ଯେତେବେଳେ ଯାଉଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଭିତର ବେଢ଼ା ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ରହିଥିବା ଯେଉଁ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରୁ ଦୁଇ ଗୋଟି ଦେବୀ ଶ୍ରୀମନ୍ଦିର ବେଢ଼ାରେ ଅବସ୍ଥାନ କରୁଛନ୍ତି ବୋଲି ଆମେ ଦର୍ଶନ କରୁଛେ। ଜଣେ ହେଉଛନ୍ତି ମଙ୍ଗଳା, ଜଣେ ହେଉଛନ୍ତି ବିମଳା। ଭିତର ବେଢ଼ାରେ କଳ୍ପବଟ ମୂଳରେ ଦେବୀ ମଙ୍ଗଳାଙ୍କର ଭବ୍ୟ ମନ୍ଦିର ଅବସ୍ଥିତ। ତେଣୁ ମଙ୍ଗଳାଙ୍କ ମନ୍ଦିର ପଶ୍ଚିମାଭିମୁଖୀ ଏ ମନ୍ଦିର ଦୁଇଟି ଭାଗ ରହିଛି, ବିମାନ ଜଗଭବନ, ବିମାନ ବା ଗର୍ଭଗୃହରେ ପରମ ଶକ୍ତିମୟୀ ଦେବୀ ମଙ୍ଗଳା ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ବିରାଜିତା ମା, ଅତ୍ୟନ୍ତ କମନୀୟ ପାଷାଣ ନିର୍ମିତା ଦେବୀ ଚତୁର୍ଭୁଜା, ସର୍ବମଙ୍ଗଳକାରିଣୀ ଦେବୀ ମଙ୍ଗଳାଙ୍କର ଡାହାଣ ଉପର ହସ୍ତ ଦେଖିବେ, ଦେବୀଙ୍କର ଗଦା ତଳ ହସ୍ତରେ ଅଭୟ ମୁଦ୍ରା, ବାମ ଉପର ହସ୍ତରେ ତ୍ରିଶୂଳ, ତଳ ହସ୍ତରେ ଅଭୟ ମୁଦ୍ରା ଶୋଭା ପାଉଛନ୍ତି ମା ତ୍ରିନେତ୍ରୀ, ସିଏ ତିନୋଟି ନୟନାମା। ତେଣୁ ମନ୍ଦିର ଗର୍ଭଗୃହରେ ଦ୍ୱାର ଦେଶରେ ଗଙ୍ଗା ଯମୁନାଙ୍କ ବିଗ୍ରହ ରହିଛନ୍ତି। ଏସବୁ ଯେତେବେଳେ ଆପଣ ଯାଆନ୍ତି ଦେଖିବାକୁ, ଦର୍ଶନ କରିବାକୁ ଯିବେ, ଦର୍ଶନ ପରେ
ବିଶେଷ ଭାବରେ ଶାରଦୀୟ ଏଇ ଯେଉଁ ଆଶ୍ୱିନ ମାସର ଦେବୀ ଉପାସନାରେ ମଧ୍ୟ ସମସ୍ତ ଚଳଚଞ୍ଚଳ ହେଉଠେ ଶକ୍ତିପୀଠ। ତେଣୁ ଶକ୍ତିପୀଠକୁ ଦର୍ଶନ କରିବା ପରିକ୍ରମା କରିବା ଅନେକ ମନ ଭିତରେ ଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶକ୍ତିଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଆମେ ଯେତେବେଳେ ମା ମଙ୍ଗଳାଙ୍କର କଥା କହୁଛେ, ମଙ୍ଗଳାଙ୍କର ମଧ୍ୟ ପ୍ରତ୍ୟେକ ମଙ୍ଗଳା ଆଳତୀ ମୈଲମ ଅବକାଶ ବେଶ ସକାଳ ଧୂପ ହୋଇଥାଏ, ରାତ୍ରରେ ଧୂପ ମୈଲମ ପୈଡ଼ ଭୋଗ ଯାହା ନୀତି ହୋଇଥାଏ, ପ୍ରତିଦିନର ନୀତି ମଧ୍ୟ ସମ୍ପାଦିତ ହୋଇଥାଏ। ଷୋଳ ପୂଜା ବିଶେଷ ଭାବରେ କାଳୀ ପୂଜା, ଓଢ଼ଣ ଷଷ୍ଠୀ, କୁମାର ପୂର୍ଣ୍ଣିମା, ଶିବରାତ୍ରି, ଦୋଳ ପୂର୍ଣ୍ଣିମା ମାଆଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି। ଷୋଳ ପୂଜା ସମୟରେ ମାଆଙ୍କର ମୂଳାଷ୍ଟମୀ ତିଥିରେ ମୂଳାଷ୍ଟମୀ ଠାରୁ ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଏଭଳି ଭାବରେ ମାଆଙ୍କର ସ୍ୱତନ୍ତ୍ର ଉପାସନା ମଧ୍ୟ ହୋଇଥାନ୍ତି। ବିମଳାଙ୍କର ମନ୍ଦିର, ବିମଳା ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ଦେବୀ ବିମଳାଙ୍କର, ମତ୍ସ୍ୟ ପୁରାଣ କୁହନ୍ତୁ, ପଦ୍ମ ପୁରାଣ କୁହନ୍ତୁ, କାଳିକା ପୁରାଣ, ପ୍ରତ୍ୟେକ ପୁରାଣ, ଭାଗବତ, ଦେବୀ ଭାଗବତ, ଏସବୁଥିରେ ମା ବିମଳାଙ୍କ ସମ୍ବନ୍ଧରେ ଉଲ୍ଲେଖ ରହିଛି। ପୁରୁଷୋତ୍ତମ କ୍ଷେତ୍ରରେ ଦେବଦେବ ମହାଦେବଙ୍କ ଅର୍ଦ୍ଧାଙ୍ଗିନୀ ଦେବୀ ସତୀଙ୍କ ଶରୀରରେ ଏକ ଅଂଶ ପତିତ ହୋଇଥିବାର ଏହା ପ୍ରସିଦ୍ଧ ଶକ୍ତିପୀଠ ଭାବରେ ମଧ୍ୟ ବର୍ଣ୍ଣିତ ଖ୍ୟାତ ରହିଛନ୍ତି। ତେଣୁ ପ୍ରଖ୍ୟାତ ଏହି ତନ୍ତ୍ରପୀଠ ବିମଳାଙ୍କର, ବିମଳାଙ୍କର ତନ୍ତ୍ରପୀଠ ଭାବରେ ଖ୍ୟାତି ଲାଭ ରହିଛି। କେହି କେହି ପାଦପୀଠ, ଜିହ୍ୱାପୀଠ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଯାହା ହଉ, ମଙ୍ଗଳା ଏବଂ ବିମଳାଙ୍କର ଦର୍ଶନ, ତତ୍ପରେ ଦେବୀ ସର୍ବମଙ୍ଗଳା ମଧ୍ୟ ରହିଥାନ୍ତି। ଶଙ୍ଖକ୍ଷେତ୍ରର ପୃଷ୍ଠଭାଗର ବିମାନ ବଡ଼ୁ ସାଇ ମୁଣ୍ଡରେ ପରମ କଲ୍ୟାଣମୟୀ ଦେବୀ ସର୍ବମଙ୍ଗଳା ଅବସ୍ଥାନ କରୁଛନ୍ତି। କାରଣ ଯେଉଁଠି ସର୍ବମଙ୍ଗଳା ମଙ୍ଗଳା ବିମଳାଙ୍କର ଉପାସନା ଚାଲେ, ଅଷ୍ଟଶକ୍ତିଙ୍କର ଉପାସନା ଚାଲେ, ଏ କ୍ଷେତ୍ର ନିଶ୍ଚିତ ଭାବରେ ଶକ୍ତି ଉପାସନାର ପ୍ରାଧାନ୍ୟ ରହିଥାଏ। ଶକ୍ତି ଉପାସନାର ପ୍ରାଧାନ୍ୟ ସେଭଳି ଦେବୀ ଅର୍ଦ୍ଧାସିନୀ ମଧ୍ୟ ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ତର୍ବେଦୀର ସୁରକ୍ଷା ଲାଭ ବହନ କରି ବଡ଼ଦାଣ୍ଡ ରଥଦାଣ୍ଡ ବା ବଳଗଣ୍ଡି ନିକଟରେ ସ୍ୱତନ୍ତ୍ର ଭାବରେ ମାଆଙ୍କର ମନ୍ଦିର, ଯାହାଙ୍କୁ ଆମେ କହିଛେ ଅର୍ଦ୍ଧାସିନୀ ମାଉସୀ ମା, ମାଉସୀ ମା ଶାସ୍ତ୍ରରେ ଉଲ୍ଲେଖ ଅଛି ସର୍ବତତ୍ତ୍ୱମୟ ବ୍ରହ୍ମାଣ୍ଡ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପିତାମାତା, ଜନ୍ମ ରୂପାଦି କିଛି ନାହିଁ, ତଥାପି ତାଙ୍କର ମାଉସୀ ମା ଥିବା ଓ ରଥଯାତ୍ରାର ବାହୁଡ଼ ଯାତ୍ରା ସମୟରେ ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇବା ଏ ପରମ୍ପରା ମଧ୍ୟ ଅନୁସୃତ ହୋଇଛି। ଆପଣମାନେ ଅନୁଭବ କରନ୍ତି, କାଳିଆଙ୍କର ରଥ ରହିଯିବ ମା ମାଉସୀ ମାଙ୍କ ମନ୍ଦିର ଆସିଲେ, ମାଆଙ୍କ ମନ୍ଦିର ଆସିଲେ। ତେଣୁ ମାଆଙ୍କର ଅନ୍ୟ ନାମ, ସେଇ ମାଉସୀ ମାଙ୍କର ଅନ୍ୟ ନାମ ହେଉଛି ଅର୍ଦ୍ଧାସିନୀ, ଯିଏକି ଅଷ୍ଟଶକ୍ତିଙ୍କ ଭିତରେ ରହିଥାନ୍ତି। ସେଭଳି ଦେଖିବେ ଦେବୀ ଆଲାମଚଣ୍ଡୀ ଅନ୍ତର୍ବେଦୀ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଅବସ୍ଥାନ କରିଛନ୍ତି। ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରେ ଦେବୀ ଅଲମ୍ବା, ଆଲମ୍ବା ବୋଲି କୁହାଯାଏ ଆଲାମଚଣ୍ଡୀ। ତେଣୁ ଶ୍ରୀକ୍ଷେତ୍ରର ଐଶ୍ୱର୍ଯ୍ୟ କୋଣରେ ପୁରୀର ପ୍ରବେଶ ଦ୍ୱାର ଅଠରନଳା ନିକଟରେ ମିଟିଆଣି ନଦୀ ପ୍ରବାହିତ ହେଉଥିଲା। ସେ ମିଟିଆଣି ନଦୀର କୂଳରେ ହିଁ ଦେବୀ ଆଲାମଚଣ୍ଡୀଙ୍କର ମନ୍ଦିର ଅବସ୍ଥିତ। ଏବେ ଆପଣ ଯେତେବେଳେ ଶ୍ରୀକ୍ଷେତ୍ରକୁ ଏବେ ତ ପଥ ସବୁ ସଡ଼କ ପଥ ସୁଗମ ହୋଇଯାଇଛି, ତେଣୁ ମାଆଙ୍କୁ ମଧ୍ୟ ଦର୍ଶନ କରିବାର କିଛି କଷ୍ଟସାଧ୍ୟ ନୁହେଁ। ଯେତେବେଳେ ଆସୁଛନ୍ତି ଶ୍ରୀକ୍ଷେତ୍ରରୁ ପ୍ରବେଶ କରୁଛୁ, ସେତେବେଳେ ମା ଆଲାମଚଣ୍ଡୀଙ୍କର ଦର୍ଶନ ମଧ୍ୟ ଆପଣ କରିବେ। ତେଣୁ ସ୍ୱତନ୍ତ୍ର ଭାବରେ ଆଲାମଚଣ୍ଡୀଙ୍କର ଉପାସିତ ମା ଆଲାମଚଣ୍ଡୀ ହୋଇଥାନ୍ତି। ସୁରମ୍ୟ ସିଂହାସନ ଉପରେ ମା ବିରାଜିତା ଅଛନ୍ତି ଦେବୀ ଆଲାମଚଣ୍ଡୀ, ଶବ ଉପରେ ଅବସ୍ଥାନ କରିଛନ୍ତି। ଦେବୀଙ୍କର ଅବସ୍ଥାନ ଶବ ଉପରେ, ସବାରୂଢ଼ା ବୋଲି କୁହାଯାଏ, ଗୋଟିଏ ପାଦ ତଳକୁ ଲମ୍ବି ଆସିଛି ମାଆଙ୍କର। ଅତ୍ୟନ୍ତ କମନୀୟ କଳା ମଗୁନି ପଥରରେ ନିର୍ମିତା ଦେବୀ, ଯିଏ ବି ଦେଖେ ମାଆଙ୍କୁ ଦର୍ଶନ କରିବାକୁ ଯାଏ ସେ ଚତୁର୍ଭୁଜା ସ୍ୱରୂପା ଆଲାମଚଣ୍ଡୀଙ୍କୁ ଦର୍ଶନ କରେ।
ଚତୁର୍ଭୁଜା ମା, ତେଣୁ ବିଭିନ୍ନ ଭୁଜ ଧାରଣ କରନ୍ତି, କେଉଁଠି ଚତୁର୍ଭୁଜ, କେଉଁଠି ଷୋଳଭୁଜ, ଅଷ୍ଟଭୁଜ, ଷଡ଼ଭୁଜ, ଏସବୁ ମହା ମାଆଙ୍କର ଶକ୍ତିଙ୍କର ଉପାସନା କ୍ଷେତ୍ରରେ ଭିନ୍ନ ଭିନ୍ନ ହସ୍ତଯୁକ୍ତା ହେଇ ସେ ଉପାସିତ ହୋଇଥାନ୍ତି। ଆଲାମଚଣ୍ଡୀ ଚତୁର୍ଭୁଜା ସ୍ୱରୂପରେ ବାମ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି ଏବଂ ବାମ ହସ୍ତର ଅନ୍ୟ ଏକ ହସ୍ତରେ ପାନପତ୍ର, ଦକ୍ଷିଣ ଭାଗ ଆଉ ହସ୍ତ ଦୁହରେ ପାଶ ଅଙ୍କୁଶ ଅଭୟ ମୁଦ୍ରା। ମା ମଧ୍ୟ ଆଲାମଚଣ୍ଡୀ ତ୍ରିନୟନା, ଗଳାରେ ତାଙ୍କର ଦେଖିବେ ସ୍ୱତନ୍ତ୍ର ଭାବରେ ନରମୁଣ୍ଡ ମାଳା ଶୋଭା ପାଉଛି ଏବଂ ଦେବୀଙ୍କର ଚଟାଣ ଉପରେ କଳା ମଗ୍ନୀ ପଥର କ୍ଷୁଦ୍ର ଶିବଲିଙ୍ଗ, ଶିବ ଉପାସିତ, ଶିବଙ୍କ ନାଁ ହେଉଛି କୃତିବାସ ଆଲାମଚଣ୍ଡୀଙ୍କ ପାଖରେ। ସେଭଳି ମାଙ୍କର ଦେବୀ କାଳରାତ୍ରି ମଧ୍ୟ ଅଷ୍ଟଶକ୍ତିଙ୍କ ମଧ୍ୟରେ, ଯେମିତି ମଙ୍ଗଳା ସର୍ବମଙ୍ଗଳା ବିମଳା ଆଲମ୍ବା ଆଲାମଚଣ୍ଡୀ, ସେମିତି କାଳରାତ୍ରି ଶ୍ରୀକ୍ଷେତ୍ର କାଳିକା ଦେବୀ ସାହିର ଦେବୀ କାଳରାତ୍ରି ଅବସ୍ଥାନ କରୁଛନ୍ତି। ଶ୍ରୀକ୍ଷେତ୍ର ଦକ୍ଷିଣ ଦିଗରେ ଥିବା ଦେବୀ ଦକ୍ଷିଣକାଳୀ ନାମରେ ବିଦିତା, ଦକ୍ଷିଣ କାଳୀ, କାରଣ ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାତୃତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯେଉଁ ଦକ୍ଷିଣ କାଳୀଙ୍କର ଦର୍ଶନ କଲେ ମଧ୍ୟ ଅନେକ ଗ୍ରହ ପୀଡ଼ାରୁ ମୁକ୍ତି ପାଇଯାଇଥାନ୍ତି, ଅନେକ ଦୁରାରୋଗ୍ୟରୁ ମଧ୍ୟ ମୁକ୍ତି ପାଇଯାଆନ୍ତି। ତେଣୁ ଦେବୀ କାଳରାତ୍ରି ଶ୍ରୀକ୍ଷେତ୍ର କାଳିକା ଦେବୀ ସାହି ପ୍ରମୁଖ ସାହି, ଏ ସାହି ମଧ୍ୟ ଶ୍ରୀମନ୍ଦିର ନୀତିକାନ୍ତି ସହିତ ସମ୍ପୃକ୍ତି ସମ୍ପର୍କ ରହିଥାଏ। ସାହି ଜାତ ସମୟରେ ଶ୍ରୀରାମ ନବମୀ ଯେତେବେଳେ ରାମ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ମହାପ୍ରଭୁ ପାଳନ କରନ୍ତି, ପ୍ରତ୍ୟେକ ସାହିର ସମ୍ପର୍କ ଥାଏ, ସାହି ଜାତର ପରମ୍ପରା ଆପଣ ଜାଣିଛନ୍ତି। ତେଣୁ ଯେତେବେଳେ ଆଶ୍ୱିନ ମାସ ପ୍ରବେଶ କରିଛନ୍ତି, ମାଆଙ୍କର ଷୋଳ ଦିନାତ୍ମକ ପୂଜା ପ୍ରତ୍ୟେକ ପୀଠରେ ଅନୁଷ୍ଠିତ ହେଉଛନ୍ତି, ସେଭଳି ଦେବୀଙ୍କର ଦକ୍ଷିଣ କାଳୀଙ୍କର ମଧ୍ୟ ଅଷ୍ଟଶକ୍ତି ଅଷ୍ଟଚଣ୍ଡୀଙ୍କ ପାଖରେ ମଧ୍ୟ ଷୋଳ ପୂଜାର ଆୟୋଜନ କରାଯାଏ। ତେଣୁ ଦେବୀ ଦକ୍ଷିଣ କାଳୀଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ଯେତେବେଳେ ଦେଖିବେ ଦେବୀଙ୍କର ସମ୍ପର୍କ, ଦେବୀ ଦକ୍ଷିଣ କାଳୀଙ୍କର ପ୍ରତିଦିନ ପାକଭୋଗର ବ୍ୟବସ୍ଥା ନଥିଲା, କେବଳ ଦୈନିକ ସମର୍ପଣର ଭୋଗର ବ୍ୟବସ୍ଥା ଥିଲା, କିନ୍ତୁ ଦକ୍ଷିଣ କାଳୀ ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ଭାବରେ ତାଙ୍କର ଘୃତପାକ ତ୍ରିକାଳ ପୂଜାର ବ୍ୟବସ୍ଥା କରାଯାଇଛି। ଏପଟେ ପୂଜା ପଣ୍ଡା ସେବକ ପ୍ରଣାମ କରି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଟିକେ ପୁଷ୍ପ ଅଳଙ୍କାର ସଜେଇ ଦେଉଛନ୍ତି ସନ୍ଧ୍ୟା ସମୟ, କାରଣ ମହାପ୍ରଭୁ ବେଶ ଶୃଙ୍ଗାର ବ୍ରାହ୍ମ ମୁହୂର୍ତ୍ତ ସକାଳ ବେଳେ ଅବକାଶ ପରେ ମହାପ୍ରଭୁଙ୍କର ହେଇଥିଲା। ମହାପ୍ରଭୁ ବସିଥିଲେ ଧୂପ ଆଳତି ପରେ, ଆଉ ମହାପ୍ରଭୁଙ୍କର ନୀତି ସନ୍ଧ୍ୟା ଆଳତି, ତେଣୁ ସନ୍ଧ୍ୟା ସମୟ ଯେତେବେଳେ ଉପନୀତ ହୁଏ ପୂଜା ପଣ୍ଡା ସେବକ ତାଙ୍କର ସ୍ୱତନ୍ତ୍ର ଭାବରେ ଯାହା ଯାହା ପୂଜା ଉପକରଣ ନେଇ, ଆଳତିର ସରଞ୍ଜାମ ନେଇ, ଯାହା ଭକ୍ତ ଭକ୍ତମାନେ ପ୍ରଦାନ କରିଥିବା ପୁଷ୍ପ ଅଳଙ୍କାରମାନେ ପ୍ରଦତ୍ତ ସମସ୍ତ ପୁଷ୍ପ ଅଳଙ୍କାରକୁ ପୁନଶ୍ଚ ପ୍ରଭୁଙ୍କର ଅଙ୍ଗରେ ଶ୍ରୀଅଙ୍ଗରେ ଲାଗି କରନ୍ତି ଏବଂ ଯେଉଁ ପୁଷ୍ପ ଅଳଙ୍କାରମାନ ଟିକିଏ ବ୍ୟତିକ୍ରମ ରହିଥାନ୍ତି ଟିକିଏ ସଜେଇ ଦେଇଥାନ୍ତି, କାରଣ ମହାପ୍ରଭୁଙ୍କର ମୁଖାର ବିନ୍ଦରେ ଯେତେବେଳେ ଦେଖିବେ ପୁଷ୍ପ ଅଳଙ୍କାର ଯିଏ ଯେଉଁ ସ୍ଥାନରେ ରହିବା କଥା ସେହି ସ୍ଥାନରେ ରହିଛି କି ନାହିଁ ସେବକମାନେ ତାହା ନିରୀକ୍ଷଣ କରନ୍ତି, ଯଦି ପୁଷ୍ପ ଅଳଙ୍କାର ଟିକେ ବଙ୍କା ରହିଛି କିଛି ଖସି ଆସିଛି ସଳକ କରିଦେଇଥାନ୍ତି। ତେବେ ଆମେ ଯେଉଁ ମାଆଙ୍କ ସମ୍ପର୍କରେ ଦକ୍ଷିଣ କାଳୀଙ୍କ ସମ୍ପର୍କରେ କହୁଛେ, ଦେବୀଙ୍କର ଦେଖିବେ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଦେବୀ କାଳରାତ୍ରି ଅବସ୍ଥାନ କରିଅଛନ୍ତି, ଦେବୀଙ୍କ ବିଗ୍ରହ କଳା ମୁଗୁନି ପଥରରେ ନିର୍ମିତ, କଳା ମୁଗୁନି ପଥରରେ ବା ପ୍ରସ୍ତରରେ ନିର୍ମିତ ଦେବୀଙ୍କର ବିଗ୍ରହ, ମଣି ବିଗ୍ରହଙ୍କର କୁହାଯାଏ ମଣି ବିଗ୍ରହ, ଉଚ୍ଚତା ଦେଢ଼ ଫୁଟ, ସବାସିନା ଦେବୀ ଚତୁର୍ଭୁଜା ତ୍ରିନେତ୍ରୀ, ଦେବୀଙ୍କ ମସ୍ତକରେ ଦେଖିବେ ଜୁଡ଼ା ଓ କିରୀଟ, ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ଦକ୍ଷିଣ ନିମ୍ନ ହସ୍ତରେ ଅକ୍ଷମାଳା, ବାମ ଉର୍ଦ୍ଧ୍ୱ ହସ୍ତରେ ପାନପତ୍ର, ବାମ ନିମ୍ନ ହସ୍ତରେ ଆବକ୍ଷ ମୁଣ୍ଡମାଳା। ତେଣୁ ଦେବୀଙ୍କର ଦକ୍ଷିଣ ପାଦ ଲମ୍ବବାନ ଥିବାବେଳେ ବାମପାଦ ତାରି ଉପରେ ସଂସ୍ଥାପିତ, ମା ଦକ୍ଷିଣ କାଳୀଙ୍କ ବାମ ପାର୍ଶ୍ୱରେ ମହାକାଳ ଲିଙ୍ଗ ରହିଛନ୍ତି। ପ୍ରତ୍ୟେକ ଶକ୍ତିପୀଠମାନଙ୍କରେ ଶିବ ମଧ୍ୟ ରହିଥାନ୍ତି, ତେଣୁ ଏଠି ଦକ୍ଷିଣ କାଳୀଙ୍କ ପାଖରେ
କୁହାଯାଏ ଦକ୍ଷିଣ କାଳୀଙ୍କ ପାଖରେ ପୂଜା ଉପାସିତ ହେଉଛନ୍ତି କିଏ ନା ତାଙ୍କର ବାମ। ଯେତେବେଳେ ଦେଖିବେ ଦକ୍ଷିଣ ବାମ ପାର୍ଶ୍ୱରେ ମହାକାଳ ଲିଙ୍ଗ ଉପାସିତ, ମନ୍ଦିର ସମ୍ମୁଖ ଦ୍ୱାରରେ ଦକ୍ଷିଣ ଭାଗରେ ବିମଳା, ବାମ ପାର୍ଶ୍ୱରେ ଭୁବନେଶ୍ୱରୀ ଅବସ୍ଥିତା ରହିଛନ୍ତି। ବିଡ଼ାର ଦକ୍ଷିଣରେ ବରାହୀ, ପଶ୍ଚିମରେ ଗଣେଶ, ଉତ୍ତରରେ ନାରସିଂହୀ, ଏ ପାର୍ଶ୍ୱ ଦେବାଦେବୀ ଭାବରେ ରହିଛନ୍ତି। ମନ୍ଦିର ଦ୍ୱାରସ୍ଥ ପାର୍ଶ୍ୱ ଦେବତାମାନେ ଦକ୍ଷିଣ ଦିଗରେ ସିଂହମୁଖୀ, ଗଙ୍ଗା, ଛାୟା, ବାମ ପାର୍ଶ୍ୱରେ ବ୍ୟାଘ୍ରମୁଖୀ, ଯମୁନା, ମାୟା, ଉର୍ଦ୍ଧ୍ୱ ଦେଶରେ ମଧ୍ୟଭାଗରେ ଗଣେଶ ଏବଂ ଏହାଙ୍କ ଦକ୍ଷିଣ ଭାଗରେ ମହାଲକ୍ଷ୍ମୀ, ବାମ ଭାଗରେ ସରସ୍ୱତୀ ଉପାସିତା ହେଉଛନ୍ତି। ତେଣୁ ଦେବୀ ଦକ୍ଷିଣ କାଳୀଙ୍କର ପ୍ରତିଦିନ ପ୍ରତିଦିନ ଶନିବାର ମଙ୍ଗଳବାର ପଡ଼ିଲେ ଗହଳ ଟିକେ ଅଧିକା ରହେ, ତେଣୁ ଦେବୀଙ୍କର ପ୍ରତିଦିନ ତାଙ୍କର ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ଯାଆନ୍ତି। ସ୍ୱତନ୍ତ୍ର ଭାବରେ ଯେତେବେଳେ ଦେଖିବେ ଆଶ୍ୱିନ ମାସ ଷୋଳ ପୂଜା ସମୟରେ ଦୈନିକ ମୁଆଁ, ଗୁଡ଼ଖଇ, ଗୁଡ଼କୋରା ଏସବୁ ସକାଳ ଧୂପ ଖେଚିଡ଼ି, ଏଣ୍ଡୁରି, ଶାଗ, ବିଭିନ୍ନ ପ୍ରକାର ବରିଚି ପାଣି ଠାରୁ ଆରମ୍ଭ କରି ମୁଗ ପର୍ଯ୍ୟନ୍ତ, ଦହି ପଖାଳ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ଅଦ୍ୟାବଧି ମଧ୍ୟ ନିୟମିତ ଷୋଳ ପୂଜା ସମୟରେ ମାଆଙ୍କର ଷୋଳ ପୂଜା ଯେତେବେଳେ ଆସିଥାଏ ପ୍ରଶାସନ ତରଫରୁ ବରଣ କରାଯାଇଥିବା ବ୍ରାହ୍ମଣଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ ପ୍ରଥମେ ଚଣ୍ଡୀପାଠ। ଷୋଳ ପୂଜାର ଶେଷ ତିନି ଦିନ ଅର୍ଥାତ୍ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ତିଥିରେ ଏବଂ କାର୍ତ୍ତିକ ମାସରେ କାଳୀପୂଜା ଦିନ ମଧ୍ୟ ଶଙ୍ଖୁଡ଼ି ଆମିଷ ଭୋଗର ବ୍ୟବସ୍ଥା ରହିଛି। ଏତଦ୍ ବ୍ୟତୀତ ସପ୍ତପୁରୀ ଅମାବାସ୍ୟା ପୂର୍ବଦିନ ଜଗନ୍ନାଥଙ୍କ ଠାରୁ ଦେବୀ ଦକ୍ଷିଣ କାଳୀଙ୍କ ନିକଟକୁ ଆଜ୍ଞାମାଳ ଆସିବା ସଙ୍ଗେ ସଙ୍ଗେ ମାଆଙ୍କ ନିକଟରୁ ଆଜ୍ଞାମାଳ ଯାଇ ଶ୍ରୀମନ୍ଦିର ରୋଷଶାଳରେ ଅବସ୍ଥାପିତ ହୋଇଥାଏ। ଗୋଟିଏ ମନ୍ଦିର ମା ଦେବୀଙ୍କର ମନ୍ଦିର ଯେତେବେଳେ ଦେଖିବେ ପ୍ରତ୍ୟେକ ଶ୍ରୀଅଙ୍ଗରୁ ମାଳ ବିଭିନ୍ନ ଶକ୍ତିପୀଠମାନଙ୍କ ପାଖକୁ ଯାଏ ମନ୍ଦିରରୁ, ଅନ୍ୟତ୍ର କେଉଁ ଶକ୍ତିପୀଠରୁ ଶ୍ରୀମନ୍ଦିରକୁ ଆଜ୍ଞାମାଳ ଆସେନି, କେବଳ ଦକ୍ଷିଣ କାଳୀଙ୍କର। ସପ୍ତପୁରୀ ଅମାବାସ୍ୟା ଯେତେବେଳେ ଆସେ ସେହି ସପ୍ତପୁରୀ ଅମାବାସ୍ୟାରେ ସ୍ୱତନ୍ତ୍ର ଭାବରେ ମାଆଙ୍କ ନିକଟକୁ ଆଜ୍ଞାମାଳ ଯାଏ ଏବଂ ମାଆଙ୍କ ନିକଟରୁ ଆଜ୍ଞାମାଳ ଯାଇ ଶ୍ରୀମନ୍ଦିର ରୋଷଶାଳରେ ଅବସ୍ଥାପିତ ହୋଇଥାଏ। ସପ୍ତପୁରୀ ଅମାବାସ୍ୟା ଦିନ ମା ଦକ୍ଷିଣ କାଳୀ ଶ୍ରୀମନ୍ଦିର ରୋଷଶାଳରେ ସାତପୁରୀ ପିଠା ପ୍ରସ୍ତୁତ କରିଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଖଇ ଦହି ଦେବୀ ଦକ୍ଷିଣ କାଳୀଙ୍କ ପ୍ରିୟ ଭୋଜ୍ୟ ରୂପେ ବିବେଚିତ ହୋଇଥାଏ। ଯେତେବେଳେ ମାଆଙ୍କର ଦକ୍ଷିଣ କାଳୀଙ୍କର ମନ୍ଦିରକୁ ଯିବେ ସାଧାରଣତଃ ଖଇ ଦହି ମାଆଙ୍କ ପାଖରେ ଭୋଗ ହୋଇଥାଏ, ମାନସିକ କରିଥାନ୍ତି ଖଇ ଦହି ଦେଲେ ଯେଡ଼େ ବଡ଼ ଗ୍ରହ ଆପଣଙ୍କର ପଡ଼ିଥାଉ ଖରାପ, ଯେତେ ବଡ଼ ଗ୍ରହ ପୀଡ଼ାରେ ଆପଣ ଯନ୍ତ୍ରଣା କଷ୍ଟ ଅନୁଭବ କରନ୍ତୁ ମାଆଙ୍କର ଶରଣାପନ୍ନ ହୋଇଯିବେ, ମୁକ୍ତି ପାଇଯିବେ। ମାଆଙ୍କର ଶରଣାପନ୍ନ ହୋଇଯିବେ ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତି ପାଇଯିବେ, ସମସ୍ତ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇଯିବେ। ଏଭଳି ଭାବରେ ମାଆଙ୍କର ଶକ୍ତି ମଧ୍ୟ ସାଧାରଣ ଭକ୍ତଟିଏ ଅନୁଭବ କରିଥାଏ। ଏପଟେ ପତିତ ପାବନ ଦେବଙ୍କର ସୁନ୍ଦର ଭାବରେ ଦେଖୁଛନ୍ତି କ'ଣ ନା ସନ୍ଧ୍ୟା ଆଳତୀର ସମ୍ପନ୍ନ କରିବା ପାଇଁ, ସମ୍ପାଦନ କରିବା ପାଇଁ ପୂଜାପଣ୍ଡା ସେବକ ତତ୍ପରତା ମନ ଭିତରେ ରହିଛି। ପୁଷ୍ପ ଅଳଙ୍କାର କର୍ପୂର ଲାଗି ଏ ସମସ୍ତ କରିବା ପରେ ଆଳତୀର ସରଞ୍ଜାମ, କର୍ପୂର ଦାନି, ଘିଅବତ ଦାନି ଏସବୁ ଆଣିକି ସିଂହାସନ ଉପରେ ସେ ରଖିବେ ଏବଂ ସିଂହାସନକୁ ପୂର୍ବରୁ ପରିଷ୍କାର ପରିଚ୍ଛନ୍ନତା ପାଣି ପକାଇ ପରିଷ୍କାର କରିବା ପରେ ସମସ୍ତ ସରଞ୍ଜାମ, ଆଳତୀର ସରଞ୍ଜାମ ଉପକରଣମାନ ରଖି ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ାଇବେ, ସେ ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରିବା। ଯେହେତୁ ଶ୍ରୀକ୍ଷେତ୍ରରେ ମା ଦକ୍ଷିଣ କାଳୀଙ୍କର ସମ୍ପର୍କରେ ଆମେ ଜାଣୁଛେ ଯେହେତୁ ଷୋଳ ପୂଜା, ତେଣୁ ଷୋଳ ପୂଜା ସମୟରେ ମାଙ୍କର ସ୍ୱତନ୍ତ୍ର ଚଣ୍ଡୀପାଠ ସହିତ ଷୋଳ ଦିନାତ୍ମକ ପୂଜା ମଧ୍ୟ ଅଷ୍ଟଶକ୍ତିଙ୍କ ପାଖରେ, ତା ଭିତରେ ଦେବୀ ମରିଚିକା ଅଛନ୍ତି। ଯେମିତି ଦକ୍ଷିଣ କାଳୀ କଥା ଜାଣୁଥିଲେ ସେମିତି ଦେବୀ ମରିଚିକା ଅଛନ୍ତି, ଦେବୀ ମରିଚିକା ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବେ, ଦେବୀ ଚଣ୍ଡରୂପା ଅଛନ୍ତି, ଚଣ୍ଡରୂପାଙ୍କ ପାଖରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଷୋଳ ଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଥାଏ। ଏଭଳି ଭାବରେ ପ୍ରତ୍ୟେକ ଦିନ, ଷୋଳ ଦିନ ଯାକ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୁଏ ଦେବୀ ମନ୍ଦିର ମାନଙ୍କରେ, ଶକ୍ତି ମନ୍ଦିର ମାନଙ୍କରେ ଷୋଳ ପୂଜାର ଆୟୋଜନ। ଏହି ସମୟ
ଭଗବତୀଙ୍କର କୃପା ଲାଭ କରିବାର ସମୟ, ଏ ସମୟ ଦେବୀ ଉପାସନାର ସମୟ, ଏ ସମୟ ସେଇ ଭଗବତୀଙ୍କର ସାନ୍ନିଧ୍ୟ ପାଇବାର ସମୟ। ତେଣୁ ଗୋଟିଏ ପଟେ ଭଗବାନଙ୍କର, ଗୋଟିଏ ପଟେ ଭଗବତୀଙ୍କର ସାନ୍ନିଧ୍ୟ ନିଶ୍ଚିତ ଭାବରେ ମିଳିଥାଏ। ତେଣୁ ଆସନ୍ତୁ ଆମେ ସନ୍ଧ୍ୟା ଆଳତୀର ସମୟ ଉପନୀତ, ଆମେ ଆଉ କାଳ ବିଳମ୍ବ ନକରି ପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ସନ୍ଧ୍ୟା ଆଳତୀର ଦର୍ଶନ ସହିତ ପ୍ରଭୁଙ୍କର ଭକ୍ତି ସଙ୍ଗୀତ ଭଜନକୁ ମଧ୍ୟ ଶ୍ରବଣ କରିବା, ଉଭୟଙ୍କର କୃପା ଲାଭ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍‌ଙ୍କର ଭାବ।